ଟିକେ ବିଜେଡିର ଯେଉଁ ନେତା ଅଛନ୍ତି ମାନସ ବାବୁ ଆପଣ କମେଣ୍ଟ କରନ୍ତୁ ଦୁଇଟି କଥା ଏଠି ଠାକୁର ବାବୁ ଯେଉଁ କହୁଛନ୍ତି ପ୍ରକୃତରେ ଏ ମା ମାନଙ୍କୁ SHG ମହିଳାମାନଙ୍କୁ ଅପମାନିତ କିଏ କରୁଛି ବିଜେପି କରୁଛି ନା ବିଜେଡି କରୁଛି ଆଜ୍ଞା ବିଜେଡି ସବୁବେଳେ ମା ମାନଙ୍କୁ ଗାଁ କାମ ମାଆକୁ ସମ୍ମାନ ଦଉଛି ଏବଂ ଯେଉଁ ମିଶନ ଶକ୍ତି ଯୋଜନା ଯେଉଁ କରାଯାଇଛି ବହୁତ ଗାଁ ଗହଳିରେ ଯେତେ ସ୍ତ୍ରୀ ଲୋକଙ୍କୁ ପଚାରନ୍ତୁ ମହିଳାମାନଙ୍କୁ ପଚାରନ୍ତୁ ନବୀନ ପଟ୍ଟନାୟକ ଆମର ସେମାନଙ୍କୁ ସମ୍ମାନ ଦେଇ ନାନା ପ୍ରକାର ଆତ୍ମନିର୍ଭରଶୀଳ କରିଛନ୍ତି ସେମାନେ ଭଲ ପାଉଛନ୍ତି ଏବଂ ଆମ ନେତାଙ୍କୁ ଆପଣ ଧର୍ମେନ୍ଦ୍ର ସାହୁ ମାଙ୍କୁ ସମ୍ମାନ ମାଙ୍କୁ ସମ୍ମାନ ବତଉଛି ଆପଣ କାହାକୁ ଦେଖଉଛନ୍ତି ଦିନରେ ଲଣ୍ଠନ ଆଜ୍ଞା ଟିଭିରେ ବାହାରୁଛି ସେଥିରେ କନକ ବର୍ଦ୍ଧନ ସିଂ ଯେଉଁ ଆସିଛନ୍ତି ଆମେ ଯାହା ଟିଭି ଉପରେ ଅର୍ଚ୍ଚନା ନାୟକ କଥା କହୁଛନ୍ତି କନକ ବର୍ଦ୍ଧନ ସିଂ ଆସୁଛନ୍ତି ଆପଣ ବିଜୁ ଜନତା ଦଳ ଲିଷ୍ଟ ଦେଖନ୍ତୁ ଆଜ୍ଞା ଆପଣ ଆଜ୍ଞା ମୁଁ ତ ଦେଖୁଛି ଟିଭି ଉପରେ ଯୋଉ ଦେଖୁଛି କନକ ବର୍ଦ୍ଧନ ସିଂ ଆସୁଛନ୍ତି କରିନାହାନ୍ତି ଏଭଳି ଭାବେ ଅଫିସର ମାନଙ୍କୁ କାହିଁ ପରିବର୍ତ୍ତନ ବିକାଶ କାମ ବିକାଶ କାମ ସହିତ ସବୁବେଳେ ଆଜ୍ଞା ବିଜୁ ଜନତା ଦଳ ସବୁବେଳେ ଅଛି ପଞ୍ଚାୟତ ରାଜ ଚେଞ୍ଜ ବିଜୁ ଜନତା ଦଳ ବିକାଶ ସହିତ ଅଛି ଲୋକଙ୍କ ସହିତ ଅଛି ଆପଣଙ୍କର ବିଜୁ ଜନତା ଦଳ ଆପଣ ଟିକେ ଲାଷ୍ଟ କମେଣ୍ଟ କରନ୍ତୁ ସମୟ ସରି ଆସୁଛି ଯେ ଏଇଠି ପଞ୍ଚାୟତ ରାଜ ବିଭାଗ ସଚିବ ସେ ଆଗରୁ ଥିଲେ ନିର୍ବାଚନ ଅଧିକାରୀ ଆଗରୁ ଥିଲେ ଏବେ ସିନା ଉପନିର୍ବାଚନ ହେଲା ମୋର ଆପଣଙ୍କୁ ପ୍ରଶ୍ନ ଯଦି ଆଗରୁ ଥିଲେ ଏବେ ସରକାର ତାଙ୍କୁ ବଦଳେଇବା କଥା ନା ନାହିଁ ସଚିବ ପଦରୁ ନାଇଁ ନାଇଁ ସଚିବ ପଦରେ ମୁଁ କ'ଣ ଶୁଣନ୍ତୁ ଆଜ୍ଞା ଏ କେନ୍ଦ୍ର ସରକାର ଏବଂ ଗଣ ଆମ ରାଜ୍ୟ ସରକାର ମାନଙ୍କର ସଂସ୍ଥା ନା ମୁଁ ଆଇନ ଅନୁସାରେ ସେ ବଦଳିବେ ଆପଣ ବଦଳେଇ ପାରିବେନି କି ମୁଁ ବଦଳେଇ ପାରିବିନି ଆଜ୍ଞା ସରକାର ଧାମନଗରରେ ଭୋଟ ଜିତିବ ଆମର ଆମେ ଭୋଟରେ ଜିତିବୁ ଧାମନଗରରେ ବିଜୁ ଜନତା ଦଳ ଜିତିବ ଆପଣମାନେ ଲୋକଙ୍କ ଯାଉନାହାନ୍ତି ଆଜ୍ଞା ପଞ୍ଚାୟତ ଇଲେକ୍ସନ ଆମେ ଦେଖିଛୁ କେନ୍ଦ୍ରମନ୍ତ୍ରୀ ମାନେ କୁଆଡେ ହଜିଗଲେ ଆଜ୍ଞା ସରକାର ଧାମନଗର ଇଲେକ୍ସନ ଚାଲିଛି ଓଡ଼ିଶାର ତିନି ଜଣ କେନ୍ଦ୍ରମନ୍ତ୍ରୀ କେତେ ଜଣ ଧାମନଗରରେ ବୁଲୁଛନ୍ତି ସମୟ ସରିଛି ଠାକୁର ବାବୁ ଏ ବିତର୍କ ଲମ୍ବା ବିତର୍କ ଏ ବିତର୍କର ଅନ୍ତ ନାହିଁ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ ଠୋକ୍।